ଆକ୍ଚୁଆଲି ମାର୍ଚ୍ଚ ମାସରେ ସ୍ମାର୍ଟ ମିଟର ବସେଇଲେ ସେମାନେ, ତା ପୂର୍ବରୁ ବିଲ୍ ଆସୁଥିଲା, ଗୋଟେ ଆଭରେଜ୍ ବିଲିଂ 700 ଟଙ୍କାରୁ 1500 ଟଙ୍କା ଭିତରେ ଆସେ। ସୋ ଏପ୍ରିଲ ମାସରେ ସ୍ମାର୍ଟ ମିଟର ଆଉ ତ ବିଲ୍ ଆସିଲାନି। ସୋ ମୁଁ ଯେଉଁ TPDCL ଯେଉଁ ଅଛି ଆପ୍ ଅଛି, ସେ ଆପ୍ରେ ମୁଁ ସବୁବେଳେ ପେମେଣ୍ଟ କରେ। ମୋର ଘରର, ମୋ ଅର୍ଗାନାଇଜେସନର ସମସ୍ତଙ୍କର 5-6ଟା ଖଣ୍ଡେ ବିଲ୍ ଗୋଟିଏ ଆପ୍ରେ ମୁଁ ସବୁ ସେଭ୍ କରିକି ପେମେଣ୍ଟ କରେ। ସୋ ମୁଁ ଯେତେବେଳେ ଏପ୍ରିଲ ମାସରେ ଦେଖିଲି ହେଇଛି, ସେ ସ୍ମାର୍ଟ ମିଟରରେ କିଛି ବୁଝି ହେଉନି, ବଟ୍ ମୁଁ ପାଇଲି 6,101 ଟଙ୍କା ମୋର ବିଲ୍ ହେଇଛି। ମୁଁ ଆଉ ବିଶେଷ ଇନକ୍ୱାରି କଲିନି, ମୁଁ କହିଲି ନୂଆ ତ ଗୋଟେ କନସେପ୍ଟ ଆସିଛି, ଦେଇଦେଇଥିବା ପରକୁ ଦେଖିବା। ତ ଏପ୍ରିଲ ପେମେଣ୍ଟ କରିଦେଲି। ମେ ମାସରେ ଯେତେବେଳେ ପେମେଣ୍ଟ କରିବା ପାଇଁ ପୁଣି କାଲି ଅନ୍ କଲି, ଅଲଗା ସବୁ ଅର୍ଗାନାଇଜେସନର ପେମେଣ୍ଟ କରିଦେଲି, ମୋ ଘରର ଅନ୍ କଲା ବେଳକୁ ରେସିଡେନ୍ସରେ ସେ 7 କୋଟି କେତେ ଟଙ୍କା ଦେଖାଇଲା। ମୁଁ ସେଠି ତାକୁ ଟିକେ ନାକୁ ରିସର୍ଚ୍ଚ କଲି, ସେ ଓପନିଂ ବାଲାନ୍ସ 7 କୋଟି କେତେ ଟଙ୍କାର ଅଛି, ବିଲ୍ ଆମାଉଣ୍ଟ ବେଶୀ ଦେଖାଉନି, ବଟ୍ ଓପନିଂ ବାଲାନ୍ସ ଗୋଟେ 7 କୋଟି କେତେ ଟଙ୍କା ଅଛି। ତେଣୁ ମୁଁ ଜାଣିଲି କିଛି ଗୋଟେ ଟେକ୍ନିକାଲ ଏରର୍, ହ୍ୟୁମାନ୍ ଏରର୍ କିଛି ଅଛି ବୋଲି, ତେଣୁକରି ମୁଁ ତାଙ୍କୁ ଅନଲାଇନ୍ରେ କମ୍ପ୍ଲେନ୍ ରେଜ୍ କରିଦେଲି, ଟ୍ୱିଟର୍ରେ ବି ଜଣାଇଦେଲି ଏବଂ ଫେସବୁକ୍ରେ ବି ଜଣାଇଦେଲି, ଆଜ୍ଞା ଟିକେ ରିଭାଇଜ୍ କରନ୍ତୁ ବିଲ୍ଟାକୁ ଆଉ। ତ ତାପରେ ସେ ସୋସିଆଲ ମିଡ଼ିଆକୁ ଗଲା, ମାନେ ଗଲା ପରେ ଆପଣମାନେ ସବୁ ଆସିଲେ, ଏଇଟା ହେଲା ଜିନିଷ। ସେଟା ଆଜ୍ଞା କ'ଣ କି ଆମେ ଏପର୍ଯ୍ୟନ୍ତ ଆମକୁ ଏଜୁକେଟ୍ କରାଯାଉନି, ସ୍ମାର୍ଟ ମିଟରଟା କ'ଣ, ଏକୁ କେମିତି ବୁଝିବେ, ତା ଦେହରୁ କିଛି ବୁଝି ହେଉନି। ଆକ୍ଚୁଆଲି ଟାଟା ସେଇଟାକୁ ଗୋଟେ ଭିଡ଼ିଓ କ୍ୟାପସନ୍ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଯେଉଁଥିରେ କି କନଜ୍ୟୁମରକୁ ଏଜୁକେଟ୍ କରିବା କଥା ଯେ ଏ ଜିନିଷଟା କ'ଣ, ଆମେ କେମିତି ଆଡ଼ପ୍ଟ କରିବୁ, ତା ଦେହରେ ତ ମାନେ ଠିକ୍ ସେ ଜାଣି ହେଉନି, ତା ମାନେ ବୁଝିବା ଆଗ ଦରକାର ଜିନିଷଟା କ'ଣ। ଟେକ୍ନୋଲୋଜିକୁ ଆଡ଼ପ୍ଟ କରିବା ପାଇଁ ଆମେ ସମସ୍ତେ ରାଜି ଅଛୁ, କିନ୍ତୁ ଜିନିଷଟା କିଛି ଜାଣି ହେଉନି। ହଁ, ଲୋକଙ୍କ ମନରେ ତ କନଫ୍ୟୁଜନ୍ କ୍ରିଏଟ୍ ହେଉଛି ନା, ସେଇଥିପାଇଁ ତ ବିଭିନ୍ନ ସୋସିଆଲ ମିଡ଼ିଆରେ ଇଏରେ ଲୋକ କହୁଛନ୍ତି ବିଲ୍ ଅଧିକ ଆସିଗଲା, ଇଏ ହେଇଗଲା। ତେଣୁକରି କ୍ଲାରିଟି ନ ରହିଲେ, ଟ୍ରାନ୍ସପରେନ୍ସି ନ ରହିଲେ ନିଶ୍ଚିନ୍ତ ଭାବେ ମନରେ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ଆସିବ ଲୋକଙ୍କର, ସେଇଟା ହେଲା ଜିନିଷ। ମାନେ ମେନ୍ ପ୍ରୋବ୍ଲେମ୍ ହେଲା ସ୍ମାର୍ଟ ମିଟରରେ କ'ଣ, ସେଇଟା ଆଜ୍ଞା ଅଟୋମେଟିକାଲି କଟିଯିବ। ଆମେ ପ୍ରତି ମାସରେ ସବୁବେଳେ ରାଇଟ୍ ଟାଇମ୍ରେ ବିଲ୍ ଦେଉଥିବୁ, ଯଦି ଲାଇନ୍ କେତେବେଳେ କଟିଗଲା ହ୍ୟୁମାନ୍ ଏରର୍ ଯୋଗୁଁ, ଆଉ ତା ସେଇଟା ଅଧିକ ଆନ୍ଜାଇଟି ବର୍ତ୍ତମାନ ଖରାଦିନେ ଲାଇନ୍ କଟିଗଲେ ଆପଣ କରିବେ କ'ଣ, ସେଇଟା ହେଲା ମେଜର୍ ଇସ୍ୟୁ ଆଜ୍ଞା। ଏଇଟା ପ୍ରିପେଡ଼୍ ମିଟରଟା ମୁଁ ଏକ୍ଜାକ୍ଟଲି ଜାଣିପାରୁନୁ, ମାନେ ଆମକୁ ବୋଧେ ଆଗୁଆ ଦେବାକୁ ପଡ଼ିବ କି କ'ଣ, ଡିପୋଜିଟ୍ କିଛି ପୋର୍ସନ୍ ଯାଉଛି, କିଛି ମାନେ କ୍ଲାରିଟି ନାହିଁ, ସେଇଟା ହେଲା ଜିନିଷ। କ୍ଲାରିଟି ହେଲେ ଠିକ୍ ଅଛି, ଆମେ ବି ଆଡ଼ପ୍ଟ କରିବା ପାଇଁ ରାଜି ଅଛୁ ସବୁ ଜିନିଷକୁ। 700 ଟଙ୍କାରୁ 1500 ଟଙ୍କା ଆସେ, ଖରାଦିନେ ଏସି ଫେସି ଚାଲିଲେ ଆମେ ଭାବୁ ମ୍ୟାକ୍ସିମମ୍ 3000 ଆସିବ, ବଟ୍ ଏପ୍ରିଲରେ 6000 କେତେ ଆସିଲା। ମୁଁ ଆଉ ଏତେ ତାକୁ କୋରି କଲିନି, ବଟ୍ ନେକ୍ସଟ ଇଏକୁ ଆସିଲା ବେଳକୁ ତ ସେ ଏକାଥରେ ଆସିଲା, 7 କୋଟି କେତେ ଦେଖାଉଛି ବାଲାନ୍ସ, ମୁଁ ଆଉ ତାକୁ ଡିଟେଲ୍ ବୁଝି ହେଉନି। ସେମାନେ ଆସିଲେ ବା ସେମାନେ କଣ୍ଟାକ୍ଟ କରିକି ଦେଖିଲା ପରେ ଯାହା ଜଣାପଡ଼ିବ କ'ଣ ଇସ୍ୟୁଜ୍ ଅଛି କ'ଣ ନାହିଁ।